ଅର୍ଥ ଅଭାବରୁ ଆବଶ୍ୟକ ଚିକିତ୍ସା ପାଇପାରୁନାହାନ୍ତି ସଞ୍ଜୟ। ଦଶ ମାସ ହେଲା ଘରେ ରୋଗଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ହେଲେ ରୋଗ ଭଲ ହେବାର ନା ଧରୁନି। ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ପଞ୍ଚାୟତର ସଞ୍ଜୟ ଭୋଇ। ଏକାଧିକ ରୋଗରେ ପୀଡ଼ିତ ସଞ୍ଜୟ ଚାଲିବାର ଶକ୍ତି ନଥିବାରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତାଙ୍କୁ ଟେକି ନେବା ଆଣିବା କରାଯାଉଛି। ରୋଗର ପ୍ରଥମ ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇ ବହୁ ଅର୍ଥ ବ୍ୟୟ କରାଯାଇ ଚିକିତ୍ସା କରାଯାଇଥିଲା, ମାତ୍ର ସୁସ୍ଥ ହୋଇପାରିଲେନି ସଞ୍ଜୟ। ସାର୍, ମୁଁ ଲେବର ଲୋକ, ଦଶ ମାସ ହେଲା ରୋଗ ଯୋଗରେ ପଡ଼ିଲି। ସାର୍, କୌଣସି ପ୍ରକାର ସହାୟତା ମୋତେ ବି ମିଳୁନି। ସାର୍, ମୁଁ ଚଳିବା ପାଇଁ ବହୁତ ଅସୁବିଧିତ। ସାର୍, ରୋଗ ଫାର୍ଷ୍ଟ କାକରା ଉଠିଲା, ତାକୁ ଅପରେସନ୍ କଲି। ସାର୍, ଡେଙ୍ଗୁ ଜ୍ୱର ହେଲା, ତାପରେ ଡେଙ୍ଗୁ ଜ୍ୱର ଜର୍ନି ସାର୍ ଦଣ୍ଡିଛି ହେଲା, ଦଣ୍ଡିଛି ଜର୍ନି ସାର୍ ପେଣ୍ଡାରେ ପବନ ଉଠିଲା, ପେଣ୍ଡା ବାଜିଗଲା। ସାର୍, ଲିଭର ଉପରେ ହାଇଟେକ୍ ଗଲୁ, ଲିଭର ଉପରେ ପ୍ରେସର ପଡ଼ିଛି। ମେଡ଼ିସିନ୍ ତ ମୋତେ 3 ଦିନ 4 ଦିନରେ ଡାଇବେଟିସ୍ ମେଡ଼ିସିନ୍ ଆଉ ଇନ୍ସୁଲିନ୍ସ ନେଉଛନ୍ତି, ଆଉ କେମିତି କ'ଣ କରିବୁ? ଖରଚଦାରି କରିକି ବହୁତ ଖର୍ଚ୍ଚ କରିସାରିଲେଣି। ସହାୟକ ତ ମଣିଷକୁ ମିଳିବା ଦରକାର ନା ନାହିଁ, କିଛି ସହାୟକ ହିଁ ପାଉନୁ। 10 ମାସ ତଳେ ସୁସ୍ଥ ଥିଲେ ସଞ୍ଜୟ, ମୂଲ ଲାଗି ଯାହା କିଛି ଆଣୁଥିଲେ, ଦୁଃଖେ ସୁଖେ ସଂସାର ଚାଲିଥିଲା। ମାତ୍ର ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ପ୍ରଥମେ ସଞ୍ଜୟଙ୍କ ଲିଭର ଖରାପ ଥିବା ଜଣାପଡ଼ିଲା, ତାପରେ ବୋନ୍ ଟିବି ଦ୍ୱାରା ଆକ୍ରାନ୍ତ ହେଲେ ସଞ୍ଜୟ। ଦୁଃଖ ଏତିକିରେ ସରିଲାନି, ପରେ ପରେ ସଞ୍ଜୟଙ୍କ କିଡ଼ନୀ ଖରାପ ହେବା ସହ ଡାଇବେଟିସ୍ ଏବଂ ବିପି ବାହାରିଲା। ସେବେଠାରୁ ଗୋଟେ ପରେ ଗୋଟେ ରୋଗ ପାଇଁ ଚିକିତ୍ସା ହେଉଛନ୍ତି ସିନା, ମାତ୍ର ଶରୀର ସୁସ୍ଥ ହେଉନି। ଯାହାକି ତାଙ୍କର ଜମିବାଡ଼ି ନାହିଁ, ମୂଲ ପାତି ଲାଗି ପରିବାର ଚଳାଉଥିଲେ, ଛୋଟ ପିଲାଟି ତାଙ୍କ ସ୍ତ୍ରୀ ଚଳୁଥିଲେ, ଯାହା ବିଜୁ କାର୍ଡ଼ରେ ଥିଲା କିଛି ପଇସା ତାଙ୍କର ଖର୍ଚ୍ଚ ହେଇଥିଲା, ସେଥିରୁ ତାଙ୍କର ଆର୍ଥିକ ଅବସ୍ଥା ନାହିଁ ନିଜେ ମେଡ଼ିକାଲରେ ଖର୍ଚ୍ଚ କରିବାକୁ। ସରକାରୀ ହେଉ ବେସରକାରୀ ହେଉ କିଛି ସାହାଯ୍ୟ କଲେ ଏ ସଞ୍ଜୟ ଭୋଇ ଚିକିତ୍ସା ହେବା ସହିତ ତା ପରିବାରଟି କେମିତି ଭଲରେ ଚଳିବ, ଏତିକି ଅର୍ଧ ସିବି ମାଧ୍ୟମରେ ସରକାର ଲୋକଲୋଚନକୁ ଆଣନ୍ତୁ। ଯଦି କେହି ସହୃଦୟ ବ୍ୟକ୍ତି ସଞ୍ଜୟକୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ 7007477275 ନମ୍ବରରେ ଯୋଗାଯୋଗ କରିବା ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର 01363400601352ରେ ଟଙ୍କା ପଠାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।